এই এই কোন বে হ্যাঁ বেশি কହୁଛୁ ରଙ୍ଗୁ ବାଟ ମଝିରେ ଠିଆ କଥା ହଉଛୁ ମତେ ଚିହ୍ନିଛୁ ମତେ ଚିହ୍ନିଛୁ ମୋ ଭାଇକି ଏବେ ଡାକି ଜାଣି ମୋ ଭାଇକି ଏବେ ଡାକି ଜାଣିବି ମୋ ଭାଇକି ମୁଁ ଏବେ ଆରେ ପୁଅ ବ ଏଇଠି ମୁଁ ବସିବି ଏଇଠି ତା ଭାଇକି ଯା ଡାକି ଆଣୁ କଣ କରିବେ ତୁ ହେଲା ସେ କହିକି ଯାଇଛି ତା ଭାଇକି ଡାକି ଆଣି ଉଲାନ ଏଇଠି ବସିବି ଏଇଠି ବସିବି ତା ଭାଇକି ଯା ଡାକି ଆଣୁ କଣ କରିବି ମୁଁ ଏଇଠି ବସିବି ଆସୁଛି ଏ ଭାଇ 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 ମତେ ଜଣେ ମାରିଲା ମତେ ଜଣେ ସେଠି ମାରିଲା କିଏ ମାରିଲା ମୋ ଭାଇକି ଆସ ଦେଖି କିଏ ମାରିଲା ଆସ ଏଇ ଭାଇ ବସିଛି ସେଇ ଏଇ ଜଣେ ଏଇଠି ଅଛି ଆଉ ଜଣେ ପଳେଇ ଯାଇଛି ଏଇ ମୋ ଭାଇକି ତୁ କଣ ମାଇଲୁ? ଏଇ ଆରେ ମୁଁ କଥା ହଉଛି ନା ତୋର ଏତେ ସାହସ? ଏଇ ଆରେ ମୁଁ କଥା ହଉଛି ତୋର ଏତେ ସାହସ ମୋ ଭାଇକି ମାଇଲୁ? ଏଇ ମୁଁ କଥା ହଉଛି ରହ ଟିକେ ତୋର ଏତେ ସାହସ ଏଇ ଯା ମାଡ଼ ଖା ଯା no, no, no.